ସତ୍ୟନଗର ଶ୍ମଶାନର ସ୍ଥାନାନ୍ତର କେବେ? ସତ୍ୟନଗର ମଶାଣି ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଦାବି, କମିବ କି ସତ୍ୟନଗର ଶ୍ମଶାନର ବୋଝ? କୋଭିଡ ମୃତ୍ୟୁ ଏବେ ସତ୍ୟନଗର ଶ୍ମଶାନ ଉପରେ ଅହେତୁକ ବୋଝ ସାଜୁଛି। ପ୍ରତିଦିନ ଏଠାରେ ମାତ୍ରାଧିକ ଶବଦାହ ହେଉଛି, ଯାହାକି ଅଞ୍ଚଳବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ତେଣୁ ଶ୍ମଶାନକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଜୋର ଧରିଛି ଦାବି। ଭୁବନେଶ୍ୱର ସତ୍ୟନଗର ବିକାଶ ଓ ସାଂସ୍କୃତିକ ସୋସାଇଟି ପକ୍ଷରୁ ସତ୍ୟନଗର ମଶାଣି ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଦୀର୍ଘ ଦିନ ହେଲା ବିଏମ୍ସି ନିକଟରେ ଦାବି ହେଉଥିଲେ ମଧ୍ୟ ଏଯାଏ କୌଣସି ପଦକ୍ଷେପ ନିଆଯାଇନି। ଆମର ଗୋଟେ ଡିମାଣ୍ଡ ଥିଲା ଯେ ସତ୍ୟନଗର ଯେଉଁ କ୍ରିମେଟୋରିୟମ୍ ପ୍ଲେସ୍ଟା ସେଇଟା ସିଫ୍ଟିଂ ପାଇଁ ସିଫ୍ଟିଂ ଆମର ଆମେ ଚାହୁଁଛୁ। ଆମେ ଖାଲି ଚାହୁଁନୁ, ପ୍ରାୟ 100 ରୁ 95% ଲୋକ ଏଇଟାକୁ ଡିମାଣ୍ଡ କଲେଣି, ଚାହିଁଲେଣି, ଆଉ ସମସ୍ତେ ବି ଆମ ସହିତ ସହଯୋଗ କରୁଛନ୍ତି। କାରଣ ଆମେ ସେଇ ସତ୍ୟନଗର ଲୋକ, ଆମେ ସେଇଟାକୁ ନିଜେ ଆମେ ଯେତିକି ଫୋକସ୍ କରୁଥିଲୁ ଭାବୁଥିଲୁ ବେଶୀ ଲୋକ ହେବେନି, ଆମେ ଟିକେ ମାନେ ଶାନ୍ତିରେ ନିଶ୍ୱାସ ମାରିବୁ, କିନ୍ତୁ ନା, ବର୍ତ୍ତମାନ ସେକେଣ୍ଡ ୱେଭ୍ ସରିଲାଣି, ଥାର୍ଡ ୱେଭ୍ ହେଲାଣି, ଆମର ମାନେ ଦୀର୍ଘ ବୋଧେ 2 ବର୍ଷ ଧରି ଆମେ ପୁରା ଧୈର୍ଯ୍ୟର ସୀମା ମାନେ ପାରଟାଇ ସତ୍ୟନଗର ସମସ୍ତେ ଆସି ଠିଆ ହେବୁ। ଏପର୍ଯ୍ୟନ୍ତ ତ ଆଜ୍ଞା କୋଅପରେଟ୍ କରୁଛୁ, ଚାହେ ଆମେ ନିଜେ ପଲ୍ୟୁସନ୍ ପାଇଁ ଆଫେକ୍ଟେଡ଼ ହେଉ, ବଟ୍ ୱି ଆର୍ କୋଅପରେଟିଂ ବିକଜ୍ ଅଫ୍ ଦ ଲାର୍ଜର ଇଣ୍ଟରେଷ୍ଟ ଅଫ୍ ଦ ସୋସାଇଟି, ରାଇଟ୍? ସୋ ଯଦି ଏଭଳିଆ ଟ୍ରିଟମେଣ୍ଟ ମିଳିବ, ବାଧ୍ୟ ହେଇକି ଆଜ୍ଞା ରାସ୍ତାକୁ ଓହ୍ଲାଇବୁ, ଘେରାଉ କରିବୁ, ଆନ୍ଦୋଳନ କରିବୁ, ଆଉ କ'ଣ ସମସ୍ତଙ୍କ ଜୀବନ ସେଠି ସତ୍ୟନଗର ଲୋକ ସବୁ କ୍ୟାନ୍ସରରେ ମରିବେ? ସବୁ 80 ବର୍ଷ ଲୋକ, 70 ବର୍ଷ ଲୋକ ଘରୁ ବାହାରି ପାରୁନାହାନ୍ତି, ପିଲାମାନେ ଘରୁ ବାହାରି ପାରୁନାହାନ୍ତି। ଦିନକୁ ଦିନ ସତ୍ୟନଗର ଶ୍ମଶାନର ବୋଝ ବଢ଼ିବାରେ ଲାଗିଛି। କୋଭିଡ କାରଣରୁ ହସ୍ପିଟାଲରେ ହେଉଥିବା ମୃତକଙ୍କୁ ଏଠାରେ ଦାହ କରାଯାଉଛି, ତେବେ ଯାହାକୁ ନେଇ ଚିନ୍ତାରେ ଅଞ୍ଚଳବାସୀ। ସ୍ଥାନାନ୍ତର ପାଇଁ ଏବେ 600 ଲୋକଙ୍କ ଦସ୍ତଖତ ନେଇ ବିଏମ୍ସିକୁ ଦାବିପତ୍ର ଦେଇଛି ସୋସାଇଟି। ମାତ୍ରାଧିକ ଶବଦାହ ଫଳରେ ଭୂତଳ ଜଳ ଓ ବାୟୁମଣ୍ଡଳର ଗୁଣବତ୍ତା ଉପରେ ପ୍ରଭାବ ପକାଉଥିବା ସେମାନେ ଅଭିଯୋଗ କରିଛନ୍ତି। ସେପଟେ ସ୍ଥିତି ଦେଖି ଆବଶ୍ୟକୀୟ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ବୋଲି ବିଏମ୍ସି ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ କହିଛନ୍ତି। ସତ୍ୟନଗରରେ ଯେଉଁ ଶ୍ମଶାନ ଅଛି ତାକୁ ସ୍ଥାନାନ୍ତର ତ କରିବା ଦରକାର, ଲୁକିଂ ଏଟ୍ ଦି ମଡର୍ଣ୍ଣ ଡେଭଲପମେଣ୍ଟସ୍। ତା ଭିତରେ ବସତି ବଢ଼ିଛି, ହୋଟେଲ ଇଣ୍ଡଷ୍ଟ୍ରି ଯାହା ସବୁ ଆସିଛି, ବିଭିନ୍ନ ଅଫିସର ବ୍ୟବସ୍ଥା ହୋଇଛି, ସେ ବାବଦରେ ମୋତେ ଏ କାଗଜପତ୍ର ବର୍ତ୍ତମାନ ଦେଇଛନ୍ତି। ତାକୁ ମୋର ଅଫିସ ବା ମୋର ଯେଉଁ ପରିସର ଅଛି ସେ ଭିତରେ ଆମେ ଆଲୋଚନା କରି ବିଭିନ୍ନ ତଥ୍ୟକୁ ସମ୍ବଳିତ କରି ଆମେ ଆଗାମୀ ଦିନରେ ପର୍ଯ୍ୟାୟକ୍ରମେ ଆଲୋଚନା କରିବୁ। ତାଙ୍କର କମ୍ପିଟେଣ୍ଟ ବା କର୍ତ୍ତୃପକ୍ଷ ଅଛନ୍ତି, ଯିଏକି ଡିସିସନ୍ ନେବା ଭଳିଆ ପରିସ୍ଥିତିରେ ଅଛନ୍ତି, ସେ ଡିସିସନ୍କୁ ଆଇଲା ପରେ ବା ସେ ଜିନିଷକୁ ହାତ ପାଇଲା ପରେ ଆପଣଙ୍କ ମାଧ୍ୟମରେ ଆମେ ପୁଣି ସତ୍ୟନଗର କ'ଣ ପୁରା ଭୁବନେଶ୍ୱରବାସୀଙ୍କୁ ଜଣାଇବୁ। ଶବଦାହ ବୋଝ ସହିପାରୁନି ସତ୍ୟନଗର, ମାତ୍ରାଧିକ ଶବଦାହ ଯୋଗୁଁ ଅଞ୍ଚଳବାସୀ ଅସ୍ତବ୍ୟସ୍ତ। ପୁରା ଅଞ୍ଚଳ ଶବଦାହର ଦୁର୍ଗନ୍ଧରେ ଫାଟି ପଡ଼ୁଥିବା ବେଳେ ବିଏମ୍ସି ଏହା ଉପରେ କେବେ ଦେବ ଗୁରୁତ୍ୱ, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ହେମନ୍ତ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅଗଷ୍ଟ ନ୍ୟୁଜ୍।